ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଜ୍ଞାନର ପ୍ରଥମ ବିଷୟ, କାହିଁକିନା ଆମେ କ୍ଲାସ୍ ଆରମ୍ଭ କରିଦେବା ଦଶମ ଶ୍ରେଣୀ ପିଲାମାନଙ୍କର, ଆ ପରେ ପରେ ତୁମମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ କ୍ଲାସେସ୍ ଆଉ ସରପ୍ରାଇଜ୍ କ୍ଲାସ୍ ଆମେ ନେଇକି ଆସିବା। ତ ଏଥିରେ ମୁଁ ତୁମମାନଙ୍କୁ ଏମ୍ ସି କ୍ୟୁ କ୍ୱେଶ୍ଚିନ୍ ଦେଇଛି, କାହିଁକିନା କମ୍ପ୍ଲିଟ୍ ସିଲାବସ୍ ତୁମର ମୁଁ କଭର୍ ଅପ୍ କରିବି। ଯେହେତୁ ନୂଆ ନୂଆ ବିଷୟ ମଧ୍ୟ ଆଡ଼୍ ହୋଇଛି, 100% ପାଠ ପଢ଼ା ଯିବ, ତ ଆମର ପ୍ରିପାରେସନ୍ ଲେବୁଲ୍ ମଧ୍ୟ ହାଏ ହେବା ଦରକାର, କାହିଁକିନା ଅକ୍ଟୋବର ମାସରେ ତୁମମାନଙ୍କର ଏକ୍ଜାମ୍ ଅଛି, ତ ତା ପୂର୍ବରୁ ଆମକୁ ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି। ତ ତୁମମାନେ ଗୋଟେ କାମ କର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ସେୟାର୍ କର, ଏବଂ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ କର। ତୁମ ଯେତେ ସାଙ୍ଗମାନେ ଅଛନ୍ତି ତାଙ୍କୁ ମିଶେଇ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କର, ଆଉ ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର। ମୋ ନମ୍ବର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖ ଲେଖା ବି ହେଇଛି, ଡାହାଣ ସାଇଡ଼୍ରେ ମିଳିଯାଉଛି। ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କର, ଯାହାଫଳରେ ସେଇ ଯେଉଁ ଗ୍ରୁପ୍ରେ ମୁଁ ଏ PDF ସବୁ ପଠେଇବି ଆଉ ତୁ ପଢ଼ିପାରିବ, ହେଲା। ଦେଖ, ତ ମାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ଯେଉଁ ଧଳା ଚୂର୍ଣ୍ଣଟି ଆସେ ତା ନାମ କ'ଣ? ତା'ର ନାମ ନୁହଁ, ତା ରାସାୟନିକ ନାମ କ'ଣ? ମାଗ୍ନେସିୟମ୍ ଅକ୍ସାଇଡ଼। ତା'ପରେ ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? କେଉଁଟା? ତ ରାସାୟନିକ ପରିବର୍ତ୍ତନ ଯେତେବେଳେ ହୁଏ ତ ବସ୍ତୁତ୍ୱରେ ତା'ର ପରିବର୍ତ୍ତନ ଆସେ ନାହିଁ। ତା'ପରେ କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଆ ଭିତରୁ ଜଳଟା ବରଫ ହେବା ଏଇଟାକୁ ରାସାୟନିକ ପରିବର୍ତ୍ତନ ନୁହେଁ। ତା'ପରେ ଲେଡ଼୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପଟି ସୃଷ୍ଟି ହୁଏ ତା'ର ରଙ୍ଗ କ'ଣ ଥାଏ? ସେଟା ୟେଲୋ କଲର୍ ଆସେ, ହଳଦିଆ। ତା'ପରେ ଲେଡ଼୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମି ରଙ୍ଗର ଧୂମ କେଉଁ ଗ୍ୟାସ୍? ଏଇଟା ହେଉଛି NO2, ନାଇଟ୍ରୋଜେନ୍ ଅକ୍ସାଇଡ଼। ଦେଖ, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ? ଏଇଟାକୁ କୁହାଯାଏ ସଂଶ୍ଲେଷଣ, ହେଲା। ତା'ପରେ CaCO3 କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥଟି ସୃଷ୍ଟି ହୁଏ ତା'ର ରାସାୟନିକ ନାମ କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼। ତା'ପରେ ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବା ଦ୍ୱାରା ଯେଉଁ 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍। ଯୋଗୁଁ କ'ଣ ହେଉଛି? ତାହେଲେ ଆମେ ଚୂନ ଦେଉଛୁ, 2-3 ଦିନ ପରେ ସେଇଟା କ'ଣ ହେଇଯାଉଛି? ଉଜ୍ଜଳ ଦେଖାଯାଉଛି। ତା'ପରେ ଦେଖ, ଏଇଟା ମନେ ରଖ, କ୍ୟାଲସିୟମ୍ କାର୍ବୋନେଟ୍ ଯୋଗୁଁ ହେଉଛି। ତା'ପରେ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହିତ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ? ଦୌତ ବିସ୍ଥାପନ। ତା'ପରେ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା ଦେଇଛି? 2AgCl, ଏଇଟା ସୂର୍ଯ୍ୟାଲୋକରେ ଉପସ୍ଥିତିରେ କ'ଣ ଆମକୁ ଦେଉଛି? 2Ag+Cl2, ଏଇଟା ହେଉଛି ଗୋଟେ ବିଘଟନ ପ୍ରତିକ୍ରିୟା। ତା'ପରେ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଏଇ ଯେଉଁଟା ଦିଆହେଇଛି ZN, ଏଇଟା ସଲିଡ଼୍ରେ ଅଛି, H2SO4 ଆସିଲା କ'ଣ ଇକ୍ୱେସନ୍ ଆମର? ZNSO4+H2, ଏଇଟା ହେଉଛି ଗୋଟେ ବିସ୍ଥାପନ। ତା'ପରେ Fe2O3+2Al ଇକ୍ୱେସନ୍ ଆମର କ'ଣ ଆସିଲା? Al2O3+2Fe, ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ଏଇଟା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଏକ ଉଜ୍ଜ୍ୱଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ, ମୌଳିକ ଓ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କ'ଣ? ଏଇଟା ହେଉଛି ଗୋଟେ ଆସିବ CU, ଆଉ ଗୋଟେ ଆସିବ CuO। ତା'ପରେ ମାର୍ବଲର ରାସାୟନିକ ସଙ୍କେତ କ'ଣ? CaCO3, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଥିଲା Summative Assessment 1 ପୂର୍ବ ବର୍ଷ। ତା'ପରେ ଆଲୁମିନିୟମ୍ ଦ୍ୱାରା ବିଜାରିତ ହେଉଥିବା ଆୟନଟିର କିଏ? ଏଇଟା ହେଉଛି Fe+2। ଶ୍ୱାସକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ, ହେଲା। ତା'ପରେ ସୋଡ଼ିୟମ୍ ଧାତୁକୁ ଜଳରେ ପକାଇଲେ କ'ଣ ହେଇଥାଏ? ଏଇଟା ଜାରିତ ହୋଇଥାଏ। ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ଆମେ କ'ଣ କହୁ? ପ୍ରତିଜାରକ। କେଉଁ ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? ଦସ୍ତା। ତା'ପରେ CuO+H2, ତାପ ଉପସ୍ଥିତିରେ କ'ଣ ହେଉଛି? CuO+H2O। ଏହି ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୁଏ? CuO। ଯେଉଁ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଲବଣ ଉତ୍ପନ୍ନ ହୁଏ ତାକୁ ଆମେ କ'ଣ କହୁ? ଅବକ୍ଷେପଣ ବୋଲି କହିଥାଉ। ଭିଡ଼ିଓ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା'ପରେ ଦେଖ, ଉଦ୍ଭିଦ ଦ୍ରବ୍ୟରେ ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରକ୍ରିୟା? ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ। ହାଇଡ୍ରୋଜେନ୍ କେଉଁ ପ୍ରତିକ୍ରିୟାରେ ଯୋଗ ହୁଏ? ବିଜାରଣରେ ଯୋଗ ହୋଇଥାଏ। ସେମିତି ଅକ୍ସିଜେନ୍ କେଉଁ ପ୍ରତିକ୍ରିୟାରେ ଯୋଗ ହୋଇଥାଏ? ଏଇଟା ଜାରଣରେ ଅକ୍ସିଜେନ୍ ଯୋଗ ହୋଇଥାଏ, ବୁଝିହେଉଛି। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ କେଉଁ ପ୍ରକ୍ରିୟାର ଉଦାହରଣ? ଏଇଟା ହେଉଛି ସଂରକ୍ଷଣ। କେଉଁ ଦ୍ରବଣରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? ଏଇଟା କ'ଣ? BaCl2। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? AgCl। ତା'ପରେ ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟନର ଅନୁପାତ କେତେ? ଏଇଟା ହେଉଛି 2:1। ତା'ପରେ ଜଳର ବିଦ୍ୟୁତ ବିଶ୍ଲେଷଣ ବେଳେ ଏନୋଡ଼୍ ଠାରେ କେଉଁ ଗ୍ୟାସ୍ ମିଳିଥାଏ? O2, ଅକ୍ସିଜେନ୍।
ସାଧାରଣତଃ ବିଘଟନ ପ୍ରକ୍ରିୟା ଗୁଡ଼ିକ କେଉଁଠି? ଏଇଟା ହେଉଛି ତାପଶୋଷୀ, ଯେତେ ବି ବିଘଟନ ପ୍ରତିକ୍ରିୟା ଅଛି କ'ଣ ସେସବୁ ତାପଶୋଷୀ, ତାପ ଆଲୋକ ବିଦ୍ୟୁତ ଉତ୍ପ୍ରେରକ ଆଦି ରାସାୟନିକ ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ କେଉଁଠାରେ ଦର୍ଶାଯାଏ? ଏଇଟାକୁ ତୀର ଚିହ୍ନ ଉପରେ କିମ୍ବା ତଳେ ଲେଖା ହୋଇଯାଇଥାଏ। ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପେ ଲେଖିବାର ସବୁଠାରୁ ସହଜ ଉପାୟଟି କ'ଣ? ଶବ୍ଦ ସମୀକରଣ। କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? ତେଲ ଓ ଚର୍ବି ଜାତୀୟ ଖାଦ୍ୟ। ସାଧାରଣତଃ କେଉଁ ଧାତୁର ସଂଖ୍ୟାରଣ ଅଧିକ ସମସ୍ୟା ସୃଷ୍ଟି କରେ? ଲୁହା। ଜିଙ୍କ କାର୍ବନେଟ୍କୁ ଉତ୍ତପ୍ତ କଲେ କ'ଣ ଘଟେ? ଜେଡେନ୍ ଓ ପ୍ଲସ୍ CO2। ଆହୁରି କ୍ୱେଶ୍ଚିନ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍, ତୁମମାନଙ୍କ ପାଇଁ ଆମେ ଲେଖିଛୁ। ଆମର ଟେଷ୍ଟ ପେପର୍ ମଧ୍ୟ ଏଇ ମାସରେ ବାହାରିବାର ଅଛି, ଯେଉଁଟାକି ବହୁତ ବଢ଼ିଆ କଥା ପିଲାମାନଙ୍କ ପାଇଁ। ଦେଖ, ଏ ପ୍ଲସ୍ ବି, ଏଇଟା ଆସିଲା ଏ ବି, ଏହା କେଉଁ ରାସାୟନିକ ପ୍ରତିକ୍ରିୟାକୁ ସୂଚାଉଛି? ଏଇଟା ସଂଶ୍ଲେଷଣକୁ ସୂଚାଉଛି। ତା'ପରେ ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ଦୁଇଟି। ଲୁହା କଣ୍ଟାକୁ କପର୍ ସଲଫେଟ୍ ଦ୍ରବଣରେ ରଖିବା କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ବିସ୍ଥାପନ। କେଉଁଟି ସୂର୍ଯ୍ୟ କିରଣରେ ଧୂସର ବର୍ଣ୍ଣରେ ପରିଣତ ହୁଏ? AgCl। ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? N2। ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଏହାକୁ ବିଘଟନ ବୋଲି କୁହାଯାଏ। ତା'ପରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଦ୍ୱୋତ ବିସ୍ଥାପନ ବୋଲି କୁହାଯାଏ। ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ସଂଶ୍ଲେଷଣ ବୋଲି କହିବା। ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ କ'ଣ? ତାପଶୋଷୀ। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଜଳରେ ଅଦ୍ରବଣୀୟ ଉତ୍ପାଦ ସୃଷ୍ଟି ହୁଏ, ତାକୁ କି ରାସାୟନିକ ପ୍ରତିକ୍ରିୟା କହିବା? ଅବକ୍ଷେପଣ ବୋଲି କହିବା। ତା'ପରେ ଜଳର ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ଓ କ୍ୟାଥୋଡ୍ ଠାରେ ଉତ୍ପନ୍ନ ହେଉଥିବା ଗ୍ୟାସ୍ ଗୁଡ଼ିକର ଆୟତନୀୟ ଅନୁପାତ କେତେ? ଏଇଟା ହେଉଛି 1:2। ତା'ପରେ କପର୍ ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? CuO। ସାଧାରଣତଃ କେଉଁ ଧାତୁର ସଂଖ୍ୟାରଣ ଅଧିକ ସମସ୍ୟା ସୃଷ୍ଟି କରେ? ଲୁହା। ତା'ପରେ ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଓ କ'ଣ ଉତ୍ପନ୍ନ ହୁଏ? CO3 ଉତ୍ପନ୍ନ ହୁଏ। ତ ବୁଝିପାରୁଛ, ଆହୁରି କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଅଛି, ଆଉ 5ଟି କ୍ୱେଶ୍ଚିନ୍ ଅଛି, ଡିସ୍କସନ୍ କରିଦେବା। ଏକ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଅଦ୍ରାବ୍ୟ ପଦାର୍ଥକୁ କ'ଣ କୁହାଯାଏ? ଅବକ୍ଷେପଣ ବୋଲି କୁହାଯାଏ। ଆଲୁମିନିୟମ୍ ଓ କପର୍ କ୍ଲୋରାଇଡ଼୍ର ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରେ କେଉଁ ଧାତୁର ବିସ୍ଥାପନ ଘଟିବ? କପର୍ର ଘଟିବ। ବିଜାରକ କହିଲେ କ'ଣ ବୁଝ? ଯେଉଁ ପଦାର୍ଥଟି ବିଜାରଣ କ୍ରିୟାରେ ସାହାଯ୍ୟ କରେ। ତା'ପରେ ଜାରକ କାହାକୁ କୁହନ୍ତି? ଯେଉଁ ପ୍ରତିକ୍ରିୟାଟି ଜାରଣରେ ସାହାଯ୍ୟ କରେ। ତା'ପରେ ଜିଙ୍କ କାର୍ବନେଟ୍କୁ ଉତ୍ତପ୍ତ କଲେ କ'ଣ ଘଟେ? ଏଇଟା ZnO ପ୍ଲସ୍ CO2 ଆସେ। ଲାଷ୍ଟ କ୍ୱେଶ୍ଚିନ୍, ହାଇଡ୍ରୋଜେନ୍ ସଂଯୋଗ ହେଉଛି ବିଜାରଣ ଦ୍ୱାରା, ଆଉ ହାଇଡ୍ରୋଜେନ୍ ଅପସାରଣ ହେଉଛି ଜାରଣ ଦ୍ୱାରା। ଭିଡ଼ିଓଟି ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ କରିକି ନିଜର ମତାମତ ଜଣାଅ, ଏବଂ ହ୍ୱାଟ୍ସଆପ୍ରେ ସବୁ ପିଲାମାନେ ଗ୍ରୁପ୍ କ୍ରିଏଟ୍ କର, ଆଉ ସେ ଗ୍ରୁପ୍ରେ ମୋତେ ଆଡ଼୍ କର, କାରଣ ତୁମର ପୂର୍ବ ବର୍ଷ ଭାଇ ଭଉଣୀମାନେ ଗ୍ରୁପ୍ କ୍ରିଏଟ୍ କରିଥିଲେ। ଆପ୍ରକ୍ସିମେଟଲି 5000 ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହୋଇଥିଲା, ତ ଏ ବର୍ଷ ମଧ୍ୟ ଆମେ ଚାହିଁବା 5000କୁ ବଢ଼ି